ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମହାପ୍ରଭୁଙ୍କୁ ନେଇ ଗୋଟେ ଅନୁଭୂତି ମୋର ମୁଁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବାକୁ ଆସିଛି। ଆମେ ତ ଯେତେ ଜଗନ୍ନାଥ ପ୍ରେମୀ ଅଛେ, ସମସ୍ତଙ୍କର ମହାପ୍ରଭୁଙ୍କୁ ନେଇ କିଛି ନା କିଛି ଅନୁଭୂତି ନିଶ୍ଚୟ ଥିବ। ତେଣୁ ମୋର ସେମିତି ଗୋଟେ ସୁନ୍ଦର ଅନୁଭୂତିକି ଆଜି ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଆସିଛି। ସେଟା ହେଲା ଚନ୍ଦନ ଲାଗି ଠାକୁରଙ୍କର। ବୈଶାଖ ମାସ ଖରା, ସେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ। ଆମେ ସେଇ ବୈଶାଖ ମାସ ଖରାରେ ଦିନେ ଯାଇଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଦିନ 11ଟା ବେଳେ ଆମେ ପୁରୀରେ ପହଞ୍ଚିଲୁ। ସେତିକି ବେଳେ ସାହାଣ ମେଲା ଦର୍ଶନ ଚାଲିଥାଏ। ଆମେ ଦୁଇ ଜଣ ବହୁତ ଖୁସି ହେଇକି, ତରତର ହେଇକି ଭିତରକୁ ପଶିଲୁ। ଯାହା ହଉ, ସାହାଣ ମେଲା ଦର୍ଶନଟା ଠାକୁରଙ୍କ ରତ୍ନ ସିଂହାସନ ଯାଏ ଯାଇକି ଦର୍ଶନ କରିବାକୁ ପଡ଼େ। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ପାଖରୁ ଦେଖିବାକୁ ପଡ଼େ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେଦିନ ଆମେ ଦୁଇ ଜଣ ଭାବିନଥିଲୁ ଆମେ ସାହାଣ ମେଲା ସମୟରେ ଯାଇକି ପହଞ୍ଚିଯିବୁ ବୋଲି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଥିଲା, ଆମେ ସାହାଣ ମେଲାରେ ଯାଇକି ପହଞ୍ଚିକି ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଆମେ ଗଲୁ। ଆମେ ଠିଆ ହେଇ ଦର୍ଶନ କରୁଛୁ। ବହୁତ ଭିଡ଼, ଲୋକମାନେ ବହୁତ ଆସିଥାନ୍ତି ଦର୍ଶନ। ସାହାଣ ମେଲା ଦର୍ଶନ ସମସ୍ତେ ଦର୍ଶନ କରୁଥାନ୍ତି। ଏତିକି ବେଳେ ଜୋରସେ ତୁରି, ଘଣ୍ଟ, ଢୋଲ ସବୁ ବାଜି ଉଠିଲା। ଆମେ ଦୁଇ ଜଣ ଦର୍ଶନ କରୁଛୁ। ଆମେ ହଠାତ୍ କିଛି ବୁଝିପାରିଲୁନି, ଏତେ ଜୋରେ ବାଜା କେଉଁଠୁ ବାଜୁଛି ବୋଲି। କିନ୍ତୁ ଜାଣୁଛୁ ବାଜାଟା ଆସୁଛି ଗର୍ଭଗୃହକୁ। ସେତିକି ବେଳେ ପଣ୍ଡା ଭାଇମାନେ ସମସ୍ତେ, ଯେତେ ସବୁ ଭକ୍ତ ଥିଲେ ଭିତରେ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସମସ୍ତେ ବାହାରକୁ ବାହାରି ଯାଅ, ଠାକୁରଙ୍କର ଚନ୍ଦନ ଲାଗି ସେବା ଅନୁଷ୍ଠିତ ହେବ, ତେଣୁ ସମସ୍ତେ ଭକ୍ତମାନେ ବାହାରକୁ ବାହାରି ଯାଆନ୍ତୁ। ଭକ୍ତମାନେ ବି ସମସ୍ତେ ବାହାରି ଆସିଲେ ବାହାରକୁ। ଯେତେବେଳେ ଆମେ ଦୁଇ ଜଣ ବାହାରିବାକୁ ବାହାରିଲୁ, ବାହାରକୁ ଆସିବା ପାଇଁ, ଆମକୁ ସେ ପଣ୍ଡା ଭାଇ ଜଣେ ଅଟକେଇ ଦେଲେ। ଯେହେତୁ ଆମେ ଗୋଟେ କଡ଼ରେ ଠିଆ ହେଇକି ଦର୍ଶନ କରୁଥିଲୁ ଠାକୁରଙ୍କୁ, ଭଲରେ ଦର୍ଶନ କରିବୁ ବୋଲି ଗୋଟେ କଡ଼ରେ ଠିଆ ହେଇ ଆମେ ଦର୍ଶନ କରୁଛୁ, ସେ ଆମକୁ କହିଲେ, "ତମେ ସେଇଠି ଥାଅ, କିଛି ଯିବା ଦରକାର ନାହିଁ, ଏଇଠି ଠିଆ ହେଇଥାନ୍ତୁ ଆପଣମାନେ।" ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠିଆ ହେଇଛୁ। ଏତିକି ବେଳେ ଜଣେ ସେବାୟତ, ଯିଏ ପ୍ରଭୁଙ୍କ ଚନ୍ଦନ ଲାଗି କରିବା ପାଇଁ ଆସିଥାନ୍ତି, ପୁରା ଧଳାର ସେ ପିନ୍ଧିଥାନ୍ତି, ମୁଣ୍ଡରେ ଧଳା ଟୋପି, ଦେହରେ ଧଳାର ପୁରା ବସ୍ତ୍ର, ନାକ ଘୋଡ଼େଇ ହେଇଛି, କେବଳ ଆଖି ଦୁଇଟା ଦେଖାଯାଉଛି। ହାତରେ ଗୋଟେ ରୂପାର ବଡ଼ ଡେକ୍ଚି ଧରିକି ସେ ଆସିଛନ୍ତି। ରୂପା ବଡ଼ ପାତ୍ରର ଡେକ୍ଚି ଭଳିଆ ପାତ୍ରଟେ ସେ ଧରିଛନ୍ତି, ତା ଦେହରେ ଚନ୍ଦନ ଭର୍ତ୍ତି ହେଇଛି। ମହମ ବାସରେ ଗର୍ଭଗୃହ ପୁରା ବାସ୍ନା ହେଇଗଲା। ସେ ସାଙ୍ଗେ ସାଙ୍ଗେ ଉଠିଗଲେ ରତ୍ନ ସିଂହାସନ ଉପରକୁ। ରତ୍ନ ସିଂହାସନ ଉପରେ ଯାଇ ସେ ପ୍ରଥମେ ବଳଭଦ୍ରଙ୍କର ଯେ ପିନ୍ଧିଥିଲେ ଠାକୁର ଲୁଗା, ତାକୁ ସବୁ ଖୋଲିଲେ। ଆମେ ସେଇଠି ଅନେଇଥାଉ କ'ଣ ହେଉଛି ବୋଲି। ଏସବୁ କେବେ ଆମେ ଦେଖିନଥିଲୁ। ଏସବୁ ଜିନିଷ ପ୍ରଥମ ଥର ଆମେ ଚନ୍ଦନ ଲାଗି ଦେଖୁଛୁ। କେବେ ଆମେ ଜାଣିନଥିଲୁ ଠାକୁରଙ୍କୁ ଏମିତି ପୁରା ସମ୍ପୂର୍ଣ୍ଣ ବସ୍ତ୍ର କଢ଼ା ହେଇକି ଠାକୁରଙ୍କର ଦାରୁବ୍ରହ୍ମ ଶରୀରରେ ଚନ୍ଦନ ଲଗାଯାଏ ବୋଲି। ଠିଆ ହେଇ ଆମେ ଦେଖୁଛୁ। ସେ ସବୁଯାକ ବସ୍ତ୍ର ଖୋଲିଲେ ଠାକୁରଙ୍କ ପାଖରୁ, ବଳଭଦ୍ରଙ୍କ ପାଖରୁ ପ୍ରଥମେ ତାଙ୍କୁ ଚନ୍ଦନ ଲାଗି କଲେ, ପୁରା ଶରୀରରେ ଚନ୍ଦନ ଲଗାଇଲେ। ତାପରେ ମା ସୁଭଦ୍ରାଙ୍କର ଚନ୍ଦନ ଲଗାଇଲେ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ଠେଇଁ ଚନ୍ଦନ ଲାଗି କଲେ। ତାପରେ ସୁଦର୍ଶନଙ୍କ ପାଖରେ ଚନ୍ଦନ ଲାଗି ହେଲା। ଚନ୍ଦନ ଲାଗି ସରିଲା ପରେ ଗୋଟେ ସରୁ ଈଷତ୍ ଲାଲ ରଙ୍ଗର କପଡ଼ା, ପତଳା ପୁରା କପଡ଼ା ଲୁଗା ଠାକୁରଙ୍କୁ ପିନ୍ଧା ହେଲା। ତିନି ଠାକୁରଙ୍କୁ ସେମିତି ଏକା ପରି ଲାଲ ରଙ୍ଗର କପଡ଼ା ପିନ୍ଧେଇ ଦିଆଗଲା। ମାନେ ଖରାଦିନେ ଯେମିତି ସୂତା ବସ୍ତ୍ର ଆମେ ଗରମ ସକାଶେ ପିନ୍ଧୁ, ଠାକୁରଙ୍କୁ ଠିକ୍ ସେମିତି ଚନ୍ଦନ ଲଗା ସରିଲା ପରେ ସେଇ ଈଷତ ଲାଲ ରଙ୍ଗର ସୂତା ଲୁଗା ପିନ୍ଧେଇ ଦେଲେ। ଏତେ ସୁନ୍ଦର ସେବା ମୁଁ କେବେ ଦେଖିନଥିଲି। ମୋ ଆଖିରୁ ପୁରା ଧାର ଧାର ଲୁହ ଗଡ଼ି ଯାଉଥାଏ। ମୁଁ କହୁଥାଏ, ପ୍ରଭୁ, ଆଜି କେତେ ବଡ଼ ଭାଗ୍ୟ ମୋତେ ଦେଇଛ ଯେ ତୁମର ଏ ମାନେ ଏଇ ସେବାଟା ଦେଖିବା ବହୁତ ଦୁର୍ଲଭ ଜିନିଷ ଇଏ। ତେଣୁ ଦୁର୍ଲଭ ସେବା ଦେଖିବା ମୋ ଭାଗ୍ୟରେ ଆଜି ଜୁଟିଛି। ଏଇଟା ହେଲା ମୋର ଗୋଟେ ବହୁତ ସୁନ୍ଦର ଅନୁଭୂତି। ମୁଁ ଠାକୁରଙ୍କର ଏତେ ବଡ଼ ସେବା ସ୍ୱଚକ୍ଷୁରେ ଦେଖିଲି। ତାଙ୍କର ଦାରୁ ବିଗ୍ରହ କେବେ ମୁଁ ଦେଖିନଥିଲି ଆଗରୁ। ମୁଁ ଦେଖିକି ମାନେ ମୋ ଆଖିରୁ ପୁରା ଧାର ଧାର ଲୁହ ବୋହି ଯାଉଥାଏ। ମୁଁ ଆଉ କିଛି କହି ବି ପାରୁନଥାଏ ଠାକୁରଙ୍କୁ। କେତେ ସୁନ୍ଦର ରୂପ, ତାକୁ କେବେ ଭୁଲି ବି ପାରିବିନି ମୁଁ। ଜୟ ଜଗନ୍ନାଥ।